ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ସୁଜି କେକ୍ ବା ସୁଜି ପିଠା, ଯାହା ବି କହିପାରିବେ। ଗୋଟେ କପ୍ ସୁଜି ଆଉ ଗୋଟେ କଦଳୀରେ ହିଁ ବନେଇବା ବିନା ତେଲରେ। ତେଲଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ମୁଁ ବିନା ତେଲରେ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେମିତି କ'ଣ ବନଉଛି, କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ସବୁ ଦେଖେଇବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସୁଜି ନେଇଯାଇଛି ଏବଂ ଏଠି ତିନିଟି କଦଳୀ ଅଛି। ମୁଁ ତିନିଟା ଯାକ ନେବିନି, ଗୋଟେ ହିଁ କଦଳୀ ନେବା। ଏଇ ଅଳ୍ପ ଟିକେ ମୁଁ ଘିଅ ଦେଉଛି। ଘିଅଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏବେ ସେଇ ସୁଜି ଗୁଡ଼ାକୁ ହାଲକା ଟିକେ ଭାଜି ନେବା, ନହେଲେ କଞ୍ଚାଳିଆ ସ୍ମେଲଟା ଆସିବ। ତାକୁ ଟିକେ ଭଲସେ ଏମିତି କରି ତାୱାରେ ଭାଜି ଦେବା। ଏମିତି କରି ଭାଜି ସାରିଲା ପରେ ଏବେ ଦେଖନ୍ତୁ, ଆମର ଅଲମୋଷ୍ଟ ସୁଜି ହେଇ ଆସିଲାଣି। ଏବେ ସୁଜି ହେଇଗଲା ପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ହାଲକା ରେଡ୍ କଲର୍ ହବା ପର୍ଯ୍ୟନ୍ତ ତାକୁ ଭାଜିବେ। ଚାଲନ୍ତୁ, ଏବେ ଆମେ କ୍ୟାରାମେଲଟା ବନେଇବା। ଏବେ ମୁଁ ଗୋଟେ ପେନ୍ ନେଇଯାଉଛି, ସେଥିରେ 2 ଚାମଚ ଚିନି ଆଡ଼୍ କରୁଛି। ଗ୍ୟାସଟିକୁ ସିମ୍ ରଖୁଛି, ନହେଲେ ତଳେ ପୁରା ଲାଗିଯିବ। ଗ୍ୟାସଟିକୁ ସିମ୍ କରିକି ଧୀରେ ଧୀରେ ଏମିତି ଚଲେଇବେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଚିନିଟା ଧୀରେ ଧୀରେ ମେଲ୍ଟ ହେବା ପାଇଁ ଲାଗିଲାଣି। ଦେଖନ୍ତୁ, ଏବେ କେତେ ସୁନ୍ଦର କଲର୍ ଆସିଗଲାନି। ଏବେ ଚାଲନ୍ତୁ, ଯୋଉଟାରେ ଆମେ ବନେଇବା ସେଇ ବେଲାରେ ହିଁ ମୁଁ ତାକୁ ଢାଳି ଦେଉଛି। ଢାଳି ଦେଇକି ଟିକେ ସ୍ପ୍ରେଡ୍ କରିଦେଉଛି। ଏବେ ମୁଁ ସରୁ ସୁଜିଟା ନେଇଛି। ତାକୁ ବଡ଼ ସୁଜି, ଯଦି ମୋଟା ସୁଜି ନେବେ, ଆପଣ ତାକୁ ଗ୍ରାଇଣ୍ଡ କରିଦେବେ। ଏବେ ସେଥିରେ ମୁଁ ହେଉଛି କଦଳୀ ଗୋଟେକୁ ଛୋଟ ଛୋଟ କରି କାଟିଦେଲି, ସେଥିରେ କ୍ଷୀର ଆଡ଼୍ କଲି। କ୍ଷୀର ଯଦି ନାହିଁ, ପାଣି ବି ଆଡ଼୍ କରିପାରିବେ। ହାଲକା ହେଉଛି ଗୋଲମରିଚ ଗୁଣ୍ଡ ଏବଂ ଅଳ୍ପ ଟିକେ ମୁଁ କେଶର ବି ଆଡ଼୍ କରିଛି ଏବଂ ଲୁଣ, ସେ ସବୁକୁ ପକାଇ ଗ୍ରାଇଣ୍ଡ କରିଦେଇଥିଲି। ଗ୍ରାଇଣ୍ଡ ହେଇସାରିଲା ପରେ ଅଳ୍ପ ଆଉ ଟିକେ କ୍ଷୀର ଦେଇକି ତାକୁ ମିକ୍ସ କରିଦେବା। ଏମିତି ଦେଖନ୍ତୁ, ଭଲସେ ୟାକୁ ଟିକେ ଆଉ ଟିକେ ଗୋଳେଇ ଦେବେ। ବ୍ୟାଟରଟା ପୁରା ଏଇଭଳି ଭାବରେ ପାଣିଆ ପାଣିଆ କରିବେ, ବେଶୀ କାଠୁଆ କରିବେନି କି ବେଶୀ ପତଳା ବି କରିବେନି। ଏବଂ ଗୋଟେ ପେନ୍ରେ ମୁଁ କ୍ଷୀର ନେଇଯାଉଛି, ସେଥିରେ 2 ଚାମଚ ପାଖାପାଖି ଚିନି ଆଡ଼୍ କରୁଛି। ଆପଣଙ୍କର ମିଠା ଯେତିକି ଦରକାର, ଆପଣ ସେଇ ଅନୁସାରେ ଆଡ଼୍ କରିବେ। ଦେଖନ୍ତୁ, ମୋର ପେନ୍ରେ ହେଲାନି ତ ମୁଁ ସେଥିପାଇଁ କରେଇରେ ଢାଳିଦେଲି। ଏବେ ଦେଖନ୍ତୁ, ମୁଁ ସେଥିରେ ହେଉଛି ସେଇ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି ସେ ବ୍ୟାଟରଟାକୁ। ଗ୍ୟାସଟିକୁ ସିମ୍ ରଖିଥିବେ, ନହେଲେ ତଳେ ପୁରା ବସିଯିବ ଆଉ ଟେଳି ଟେଳି ହେଇଯିବ। ଏମିତି କରିକି ଧୀରେ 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 ତାକୁ ଚଲେଇବା। ପାଣି ଟିକେ ମରି ଆସିଲେ, ଦେଖନ୍ତୁ, ଏମିତି ମୁଁ ଧୀରେ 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 କରି ତାକୁ ଚଲାଉଛି। ଏବେ ଦେଖନ୍ତୁ, ଅଲମୋଷ୍ଟ ପ୍ରାୟ ହେଇ ଆସିଲାନି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ବ୍ୟାଟରଟି ରେଡି ହେଇଗଲାନି, ଦେଖିପାରୁଥିବେ ଆପଣମାନେ। ଏମିତି ଧୀରେ ଧୀରେ ଗ୍ୟାସଟିକୁ ସିମ୍ କରିକି ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚଲାଉଥିବେ। ଏମିତି ତଳେ ଜମା ଲାଗିବା ପାଇଁ ଦେବେନି, ନହେଲେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ। ଏବେ ଦେଖନ୍ତୁ, ଆମର ପାଣି ଧୀରେ ଧୀରେ ମରି ଆସିଲାଣି। ଏବେ ବ୍ୟାଟରଟି ବି ପୁରାପୁରି ଅଲମୋଷ୍ଟ ରେଡି ହେଇସାରିଲାନି। ଏବେ ତାକୁ ଆମେ ଯେଉଁ କ୍ୟାରାମେଲ କରିକି ରଖିଥିଲେ ବେଲାଟିରେ, ସେଥିରେ ବ୍ୟାଟର ଗୁଡ଼ାକୁ ସବୁ ଆଡ଼୍ କରିବା। ଦେଖନ୍ତୁ, ଏବେ ମୁଁ ସବୁ ସେ ବେଲାଟିରେ ଆଡ଼୍ କରିଦେଉଛି ସବୁ ବ୍ୟାଟର ଗୁଡ଼ାକୁ। ଏଠି ଏବେ ସେ ବେଲାଟିକୁ ପୁରା ତା ମାପରେ ପୁରା କଭର କରିଦେବେ ଗୋଟେ ପ୍ଲେଟରେ। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ନେଇଯାଇଥିଲି, ସେଥିରେ ଗୋଟେ ଷ୍ଟାଣ୍ଡ ଦେଇକି ତାକୁ ସବୁ ବସେଇ ଦେଉଛୁ ଅଧଘଣ୍ଟା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏହାର ଉପର ବି କେତେ ସୁନ୍ଦର ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟକୁ ସର୍ଭ କରିବା। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ହେଇଥିବ। ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ହେଇଛି। ବିନା ଫୁଡ୍ କଲର୍, ବିନା କିଛିରେ ଆମେ ଚିନିରେ କ୍ୟାରାମେଲ୍ କରିକି କରିଛେ। ୟାକୁ ସୁଜି ପିଠା, କେକ୍, ଯାହା ବି କହିପାରିବେ। ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ।